ଦେଖନ୍ତୁ ଏ ଘଣ୍ଟାକୁ, ସମୟ ବର୍ତ୍ତମାନ 7:30 ହେବାକୁ ବସିଲାଣି। ଏ ଘଣ୍ଟାଟି ଲାଗିଛି ବାସୁଦେବପୁର ତହସିଲ କାର୍ଯ୍ୟାଳୟରେ। ସକାଳୁ ସକାଳୁ ଲୋକଙ୍କ ଭିଡ଼ ଲାଗିଲାଣି, ହେଲେ ବାସୁଦେବପୁର ତହସିଲର ଅଧାରୁ ଅଧିକ ବିଭାଗର କାର୍ଯ୍ୟାଳୟର କବାଟରେ ଝୁଲୁଛି ତାଲା, ଆଉ ଯେଉଁ ବିଭାଗର ତାଲା ଖୋଲିଯାଇଛି ସିଟ୍ ଫାଙ୍କା ପଡ଼ିଛି। ସରକାରୀ କର୍ମଚାରୀମାନଙ୍କର ନିଦ ଭାଙ୍ଗୁନାହିଁ, ତଳ କର୍ମଚାରୀଙ୍କ କଥା ଛାଡ଼, ଖୋଦ ଅଧିକାରୀମାନଙ୍କ ଦେଖା ନାହିଁ। ତହସିଲଦାରଙ୍କ ପାଖରୁ ଆରମ୍ଭ କରି ବଡ଼ବାବୁଙ୍କ ଚେୟାର ଫାଙ୍କା ପଡ଼ିଛି। ଏଥିସହ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସିଟ୍ଗୁଡ଼ିକ ଫାଙ୍କା ପଡ଼ିଛି। ଅନ୍ୟପଟରେ ତହସିଲ ପରିସରରେ ଲୋକଙ୍କର ଭିଡ଼ ଲାଗିଲାଣି। ଏ ଦୃଶ୍ୟ କେବଳ ତହସିଲ ଅଫିସର ତାଲା ନୁହେଁ, ବାସୁଦେବପୁରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକର ସମାନ ଅବସ୍ଥା। ଏ ହେଉଛି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଖୋଦ ବଡ଼ବାବୁମାନେ ଆସିନାହାନ୍ତି। ବିଡିଓଙ୍କ କାର୍ଯ୍ୟାଳୟରେ ଲାଗିଥିବା ଘଣ୍ଟା ଦେଖନ୍ତୁ, ସମୟ 8:10 ବାଜିଲାଣି, ହେଲେ ବିଡିଓଙ୍କ ସିଟ୍ ଖାଲି, ବିଡିଓ ମହୋଦୟ ଆସିନାହାନ୍ତି। ମୁଁ ଘଣ୍ଟେ ହେଲାଣି ଆସିଲାଣି, କିନ୍ତୁ ଏ ଅଫିସରେ କେହି ଷ୍ଟାଫ୍ ବି ଆସିନାହାନ୍ତି। ମୁଁ ଆସିଥିଲି ଲିଗାଲ ସେକ୍ସନ୍ ପାଇଁ, ମୋ ବାବାଙ୍କର ଲିଗାଲ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ମାସେ ହେଇଗଲାଣି, ସେଥିପାଇଁ ଆସିଥିଲି। ବର୍ତ୍ତମାନ 7:30 ଉପରେ ହେଲାଣି, କିନ୍ତୁ କେହି ଅଫିସ୍ ଷ୍ଟାଫ୍ ଆସିନାହାନ୍ତି। କିନ୍ତୁ ସମସ୍ତେ କହୁଥିଲେ ସକାଳୁ 7:00 ଅଫିସ୍ ଷ୍ଟାଫ୍ ଆସିବେ, ମର୍ଣ୍ଣିଂ ହେଇଛି ଖରା ବେଳ ପାଇଁ, କିନ୍ତୁ କେହି ଆସିନାହାନ୍ତି। ସବୁ ରୁମ୍ ଚାବି ପଡ଼ିଛି, ଗୋଟେ ଦୁଇଟା ରୁମ୍ ଖୋଲା ଅଛି, ସେଠି ବି କେହି ନାହାନ୍ତି। ବର୍ତ୍ତମାନ ଯେଉଁ ସରକାର ଘୋଷଣା କଲେ ଯେ ସକାଳୁ ଆସିବେ ଖରାବେଳ ପାଇଁ, ଲୋକମାନଙ୍କର ଅସୁବିଧା ହେବ ନାହିଁ, କିନ୍ତୁ ସେଠି ସରକାରଙ୍କର କିଛି କହି ଅସୁବିଧା କଥାକୁ କେହି ମାନୁନାହାନ୍ତି। ଆପଣ ବାଇକ୍ ନେଲେ ତହସିଲଦାର ପାଖକୁ ନେବେ ନା? ଆପଣ ଲେଟ୍ କରିକି ଆସିଲେ ନା? ଆମେ ତ ଲେଟ୍ ଆସିନାହାନ୍ତି, ମୋ କଥା ଶୁଣନ୍ତୁ। ଆପଣ ଯେହେତୁ ଲେଟ୍ କରିକି ଆସୁଛନ୍ତି ନା, ଲେଟ୍ ନାହିଁ, ଆପଣଙ୍କର କେତେ ସମସ୍ୟା ଥିବ? 7:30 ପରେ ବର୍ତ୍ତମାନ ଟାଇମ୍ ଦେଖୁନାହାନ୍ତି ଆପଣ? ବର୍ତ୍ତମାନ ଆପଣ ଦେଖିଲେ ଆମେ ଆସିଲୁଣି କେତେ କେତେଟାରୁ ଆସିଲେ ଆପଣ କହୁନା? ଆପଣ କହୁନାହାନ୍ତି କେତେଟାରୁ ଆସିଲେ? 7:15 7:15 ଖରା ହେବ, 7:00 ଖୋଲା ହେଉଛି, ଖରା ଟିକେ ଅଧିକା ଯୋଗୁଁ ଏଇଟା ବର୍ତ୍ତମାନ କେତେ ଦିନ ଚାଲିବ? 7:00 ଅଫିସ୍ ସମସ୍ତେ ଆସିଲେଣି, 7:00 ଆମର ଷ୍ଟାଫ୍ ଆସିଲେଣି, ସମସ୍ତେ କାମ ଷ୍ଟାଫ୍ ଆସିଲେଣି, କାମ ଫାମ ଚାଲିଲାଣି, ଲୋକମାନେ ମଧ୍ୟ ଆସୁଛନ୍ତି ସକାଳ ଗ୍ରିଭାନ୍ସରେ ରହୁଛି, ଆମେ ତାଙ୍କୁ ଆଡ୍ରେସ୍ କରୁଛୁ ସକାଳ। ବ୍ଲକରେ ଥିବା ଅନ୍ୟ ବିଭାଗଗୁଡ଼ିକକୁ ଦେଖନ୍ତୁ, ତା ପାଖକୁ ସମନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟ ଦେଖନ୍ତୁ, 7:30 ବାଜିଲାଣି, ହେଲେ କର୍ମଚାରୀ ଓ ଅଧିକାରୀ ଆସିବା ତ ଦୂରର କଥା, ଅଫିସରେ ଝୁଲୁଛି ତାଲା। ତା ପାଖକୁ ବ୍ଲକ ଯୋଗାଣ ବିଭାଗର କାର୍ଯ୍ୟାଳୟ, କାର୍ଯ୍ୟାଳୟ ଖୋଲାଯାଇଛି, ହେଲେ ବାବୁଙ୍କର ମଧ୍ୟ ଦେଖା ନାହିଁ। ଏ ହେଉଛି ଓଡ଼ିଶା ଜୀବିକା ମିଶନ ବିଭାଗର ଅଫିସ, ସେଠି ମଧ୍ୟ ମ୍ୟାଡ଼ାମ ମାନଙ୍କର ଦେଖା ନାହିଁ। ରୁମ୍ ଖୋଲାଯାଇଛି, ହେଲେ କର୍ମଚାରୀଙ୍କ ଦେଖା ନାହିଁ। ଜଣକ ପରେ ଜଣେ 8:00 ପରେ ବାବୁମାନେ ଆସୁଛନ୍ତି, କେବଳ କାର୍ଯ୍ୟାଳୟଗୁଡ଼ିକରେ ପିଅନମାନଙ୍କର ଦେଖା ମିଳୁଛି ନା, ସଠିକ୍ ସମୟରେ ବିଡିଓ ଆସୁଛନ୍ତି ନା ସିଡିପିଓ ମ୍ୟାଡ଼ାମ ଆସୁଛନ୍ତି, ଫଳରେ କାମ ପାଇଁ ଆସିଥିବା ସାଧାରଣ ଲୋକମାନେ ଦୀର୍ଘ ସମୟ ଧରି କାର୍ଯ୍ୟାଳୟଗୁଡ଼ିକରେ ଟାଣ ଖରାରେ ବସି ବସି ଫେରିଯିବାକୁ ପଡ଼ୁଛି। ସମାନ ଅବସ୍ଥା ମଧ୍ୟ ଅନ୍ୟ କାର୍ଯ୍ୟାଳୟଗୁଡ଼ିକରେ। ଅଫିସ୍ ଗଲା, ଟ୍ରେଜର୍ ବିଲ୍ ଥିଲା, ମୋ ଟ୍ରେଜର୍ ଯାଇଥିଲି ନା, ଆହୁରି ବା ଖୋଲା ହେଇନି, ଚାବି ସବୁ ପଡ଼ିଛି, ଆଉ ତାକୁ ମୁଁ କ'ଣ କରିବି? କାହିଁକି ଖୋଲା ହେଉନି ତାହେଲେ? ତାକୁ ମୁଁ କ'ଣ କରିବି? ମୁଁ କ'ଣ କରିବି? ତାଙ୍କ ସେକ୍ସନ୍ ଖୋଲିନି, ଆମେ କ'ଣ କରିବା? ନା, ଆଜି ପଞ୍ଚାୟତ ସମିତିର ମିଟିଂ ଅଛି ଟାଉନ୍ ହଲ୍ରେ, ସେଠି ମୁଁ ଥିଲି। ଆଜ୍ଞା, ସେଥିପାଇଁ ହଁ ସେଠି ଆରେଞ୍ଜମେଣ୍ଟ କରାଯାଉଥିଲା। ଆଜି ପଞ୍ଚାୟତ ସମିତିର ମିଟିଂ ଅଛି, ବିଭିନ୍ନ କର୍ମଚାରୀଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆଯାଇଛି, ତେଣୁ ସେମାନେ ଆସିନାହାନ୍ତି ତ କହିହେବନି, ଜଏନ୍ କରିଛନ୍ତି କିନ୍ତୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଉପକୂଳ ଓଡ଼ିଶାରେ ସକାଳ 7:00 ସକାଳୁଆ ଅଫିସ୍ ଖୋଲାଯାଏ, ଦିନ ଗୋଟାଏରେ ବନ୍ଦ ହେବାର ନିୟମ ରହିଛି। ହେଲେ ସରକାରୀ ବାବୁମାନେ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ସରକାରୀ ନିର୍ଦ୍ଦେଶକୁ ମାନୁନାହାନ୍ତି। କାର୍ଯ୍ୟାନୁଷ୍ଠାନ ଅଭାବରୁ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି ସରକାରୀ କର୍ମଚାରୀ। ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପୌରପାଳିକା କାର୍ଯ୍ୟାଳୟ, କୃଷି ବିଭାଗର କାର୍ଯ୍ୟାଳୟ ସହ ଆର୍ଡି ବିଭାଗ, ଆର୍ଏଣ୍ଡବି ବିଭାଗ, ଇରିଗେସନ୍ ବିଭାଗ, ବନ ବିଭାଗ ଭଳି ସରକାରୀ କାର୍ଯ୍ୟାଳୟଗୁଡ଼ିକ ରହିଛି। ଅଧିକାଂଶ ଅଧିକାରୀ ସରକାରୀ ନିୟମର ଗଳା ବାଟ ଦେଇ ଖସି ଯାଉଛନ୍ତି। ସରକାରୀ ବାବୁମାନଙ୍କୁ ପଚାରିଲେ କିଏ କହୁଛି ମୁଁ ଫିଲ୍ଡରେ ରହିଛି ତ, ଆଉ କିଏ କହୁଛି ଅଫିସ୍ କାମରେ ଭଦ୍ରକରେ ଅଛି। ଅନ୍ୟପଟରେ ଅଧିକାରୀମାନଙ୍କୁ ପଚାରିବାରୁ ସମସ୍ତେ ସମୟରେ ଆସୁଛନ୍ତି ବୋଲି ଯୁକ୍ତି ବାଢ଼ୁଛନ୍ତି। ସିଏ ଆସୁ ଠିକ୍ ସମୟ ପହଞ୍ଚିପାରୁନି, ଯେହେତୁ ଏରିଆ ଦେଖିଦେଇକି ଆସୁଛନ୍ତି, ଅଫିସ୍ ଗଲେ ସେଣ୍ଟର ଦେଖିଛି, ସେଣ୍ଟର 7:00 6:30 ଖୋଲା, ତେଣୁ ସେଣ୍ଟର ଦେଖିଦେଇକି 2 ଘଣ୍ଟା
ଅଫିସକୁ ଆସିକି ଆଟେଣ୍ଡାନ୍ସ ପକେଇକି ତ ଯିବେ, କିଏ ଆସୁନୁ? ନା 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 ନା, ସେଣ୍ଟର ଦେଖି ଆସୁନୁ ସମସ୍ତେ କିମ୍ କାହିଁକି? ଏଇ ରିପୋର୍ଟ କାମ କରୁଛୁ ଏଇ ବର୍ତ୍ତମାନ ଅଫିସକୁ କାହିଁକି ନ ଆସିବେ? ପ୍ରଥମେ ଅଫିସ ହେଲେ ସେଣ୍ଟର କାହିଁକି ଯିବ? କେମିତି ତାର ସରକାର ନିୟମ ଆପଣ ମାନିବେନି? ସରକାର ନିୟମ କହି ସରପଞ୍ଚ ନିୟମ ସେମିତି ଗାଇଡ଼ଲାଇନ୍ ନାହିଁ। ଅଫିସ ଆସିକି ଖୋଲା ହେବନି ଆପଣ? ନା ନା ଅଫିସ ବୁଲିବେ? ନା ନା ଅଫିସ ନା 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 ଫିଲ୍ଡ ଅଛି, ଫିଲ୍ଡ ହଟସପ୍ ଫଟସପ୍ଛନ୍ତି। ଆମେ ତ କାମରେ ପ୍ରୋଜେକ୍ଟ ଦେବା ପାଇଁ ଆସିଥିଲି, ମୁଁ ପି ଏସ୍ ମେମ୍ବର ଅଛି ରାଜପୁର ଗ୍ରାମ ପଞ୍ଚାୟତ। ମୁଁ 8ଟା ବେଳେ ଆସିବା ବେଳକୁ ଅଫିସ ବନ୍ଦ, ବିଡ଼ିଓ ନାହାନ୍ତି କି ଅଫିସର କେହି ନାହାନ୍ତି, ସବୁ ତାଲା ଝୁଲୁଛି। ଯେଉଁ ସରକାର ଯେଉଁ ଆଇନ କରିଛନ୍ତି 5T, ବର୍ତ୍ତମାନ ପ୍ରଥମେ ତ ସରକାରୀ ଅଫିସରମାନେ ମାନୁଛନ୍ତି ମାନୁନାହାନ୍ତି, ତାକୁ କ'ଣ ସାଧାରଣ ଲୋକ କ'ଣ ଇଙ୍କୁ ନ୍ୟାୟ ଦେବେ ମୁଁ କିଛି ବୁଝିପାରୁନି। ଆରେ ଏମାନଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର। ଯେଉଁମାନେ କହୁଛନ୍ତି 5T ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନୁନାହାନ୍ତି ବା 5T ସଚିବଙ୍କ କଥାକୁ ମାନୁନାହାନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର। ଦେଖନ୍ତୁ, ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେତୁ ସରକାର ପବ୍ଲିକମାନଙ୍କର ସୁବିଧା ପାଇଁ 7 ପବ୍ଲିକ ଅଫିସ୍ ଖୋଲିବା ପାଇଁ ସରକାରଙ୍କର ନିର୍ଦ୍ଦେଶାବଳୀ ଅଛି। ଦୁଃଖ ପରିତାପର ବିଷୟ, ଆମେ 7 ଠାରୁ ଏଠାରେ ଅପେକ୍ଷା କରି ଆସିଅଛୁ, ଏଯାବତ କୌଣସି ସେକ୍ସନ୍ ବ୍ଲକ୍ର କୌଣସି ସେକ୍ସନ୍ ଖୋଲା ହୋଇନାହିଁ। ଏମ୍ଆଇଙ୍କ ପାଖରେ ଗୋଟେ ରେସନ୍ କାର୍ଡ଼ ସମ୍ବନ୍ଧୀୟ ଗୋଟେ ଜାଣିବା ପାଇଁ ଚାହୁଁଥିଲି, ତାହା ମଧ୍ୟ ଖୋଲା ନାହିଁ। ମୁଁ ବହୁତ ଅଧଘଣ୍ଟାକୁ ଉପର ହେଲା ଏଠି ଅପେକ୍ଷାରେ ଅଛି। ଏବେ ବି ବ୍ଲକ୍ର କୌଣସି କାର୍ଯ୍ୟାଳୟ ଖୋଲା ନାହିଁ, ସବୁ ବନ୍ଦ ଅଛି। ସରକାରୀ କର୍ମଚାରୀମାନେ ସରକାରଙ୍କ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଏହା ଦୁଃଖ ଓ କ୍ଷୋଭର ବିଷୟ। କାହିଁକି ମାନୁନାହାନ୍ତି ତାହା ପ୍ରଶ୍ନବାଚୀ। ଏହା କ'ଣ 5T? ଏହା କ'ଣ ସ୍ୱଚ୍ଛତା? ତେବେ ସରକାରୀ ନିୟମକୁ ମାନୁନଥିବା ବଡ଼ ବଡ଼ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ବିରୋଧରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।